ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ଜନସ୍ୱାସ୍ଥ୍ୟ ବିଭାଗର ସହକାରୀ ଯନ୍ତ୍ରୀ ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରିଛି ସୁନ୍ଦରଗଡ଼ ଏଡିବି କଲୋନୀ ସ୍ଥିତ ବାସଭବନରେ ରେଡ୍ କରିଛି ପୂର୍ବରୁ ଥିଲା ବ୍ୟାପକ ଅର୍ଥ ହେରଫେର ଅଭିଯୋଗ ରିଲାଏନ୍ସ ଡିଏସ୍ପିଙ୍କ ସୂଚନା ତେବେ ଯାହା ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚିଛି ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ଜନସ୍ୱାସ୍ଥ୍ୟ ବିଭାଗ ସହକାରୀ ଯନ୍ତ୍ରୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରିଛି ସୁନ୍ଦରଗଡ଼ ଏଡିବି କଲୋନୀ ସ୍ଥିତ ବାସଭବନରେ ରେଡ୍ ପୂର୍ବରୁ ଥିଲା ବ୍ୟାପକ ଅର୍ଥ ହେରଫେର ଅଭିଯୋଗ ଏନେଇ ସୂଚନା ଦେଇଛନ୍ତି ଭିଜିଲାନ୍ସ ଡିଏସ୍ପି ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ସୁନ୍ଦରଗଡ଼ରୁ ଆମ ପ୍ରତିନିଧି ସାଗର ପଟ୍ଟନାୟକ ଫୋନ୍ ଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ସାଗର ଯାହା ସୂଚନା ଆସି ପହଞ୍ଚିଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁନ୍ଦରଗଡ଼ ଜନସ୍ୱାସ୍ଥ୍ୟ ବିଭାଗର ସହକାରୀ ଯନ୍ତ୍ରୀ ତେବେ ଅଧିକା ଅପଡେଟ୍ କ'ଣ ଆସୁଛି ଚାରିଟାରୁ ଭିଜିଲାନ୍ସ ରେଡ୍ ଆରମ୍ଭ କରିଛି ଯୋଉ ପବ୍ଲିକ ହେଲ୍ଥ ଡିପାର୍ଟମେଣ୍ଟର ଯିଏ ସହକାରୀ ଯନ୍ତ୍ରୀ ରହିଛନ୍ତି ନାରାୟଣ ପ୍ରଧାନ ତାଙ୍କ ଘରେ ଆଜି ଭୋର ଚାରିଟାରୁ ଯାହା ରେଡ୍ ଆରମ୍ଭ ହୋଇଛି ଏବଂ ଭିଜିଲାନ୍ସ ପାଖରେ ପୂର୍ବରୁ ତଥ୍ୟ ରହିଥିଲା ଯେ ତାଙ୍କ ପାଖରେ ବ୍ୟାପକ ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ରହିଛି ତେଣୁ ସୁନ୍ଦରଗଡ଼ର ତାଙ୍କର ବାସଭବନ ସମେତ ଅନ୍ୟ 6 ସ୍ଥାନରେ ଭିଜିଲାନ୍ସ ଆଜି ତଦନ୍ତ ଆରମ୍ଭ କରିଛି ତାଙ୍କର ଦେବଗଡ଼ ସ୍ଥିତ ତାଙ୍କର ପୈତୃକ ଘର କୁହନ୍ତୁ ବା ଦେବଗଡ଼ରେ ତାଙ୍କର ଭାଇଙ୍କ ଘରେ ମଧ୍ୟ ଏବଂ ତାଙ୍କର ଶ୍ୱଶୁର ଘରେ ଏବଂ ସମ୍ବଲପୁରରେ ତାଙ୍କର ଏକ ଫାର୍ମ ହାଉସ୍ ମଧ୍ୟ ରହିଛି ସେଠି ମଧ୍ୟ ଚଢ଼ଉ ଆରମ୍ଭ କରିଛି ଏବଂ ଯାହା ବ୍ୟାପକ ତାଙ୍କର ଯୋଉ ସମ୍ପତ୍ତି ରହିଛି ସେ ନେଇ ବର୍ତ୍ତମାନ ଆକଳନ କରାଯାଉଛି ଭିଜିଲାନ୍ସର ସମୁଦାୟ 6 ଟିମ୍ ରହିଛି ଏଥିରେ 40 ଜଣ ସଦସ୍ୟ ରହିଛନ୍ତି ଭିଜିଲାନ୍ସର ଅଫିସର ରହିଛନ୍ତି ସେମାନେ ମିଳିତ ଭାବରେ ଚଢ଼ଉ କରି ବିଭିନ୍ନ ସ୍ଥାନରେ ତଦନ୍ତ ଆରମ୍ଭ କରିଛନ୍ତି ତେବେ ସାଗର ଭିଜିଲାନ୍ସ କେଉଁ ସୂତ୍ରରୁ ଖବର ପାଇ ଏଇ ରେଡ୍ କରିଛି ଏବଂ ଯାହା ଜନସ୍ୱାସ୍ଥ୍ୟ ବିଭାଗର ଯିଏ ସରକାରୀ ଯନ୍ତ୍ରୀ ରହିଛନ୍ତି ପୂର୍ବରୁ ତାଙ୍କ ନାଁରେ କୌଣସି ଏଭଳି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଥିଲା କି ଟଙ୍କା ହେରଫେରର ଘଟଣା କିଛି ସାମ୍ନାକୁ ଆସିଥିଲା କି ସାଗର ଦେଖନ୍ତୁ ଯାହା ସୂଚନା ମିଳିପାରୁଛି ଯେ ସୁନ୍ଦରଗଡ଼ର ଜନସ୍ୱାସ୍ଥ୍ୟ ବିଭାଗରେ ସେ ଦୀର୍ଘ 15-20 ବର୍ଷ ଧରି ସେ ସୁନ୍ଦରଗଡ଼ରେ ହିଁ ରହି ଆସୁଥିଲେ ବ୍ୟାପକ ଯାହା ନିୟମାବଳୀ ରହିଛି ଯେ ଜଣେ ଗୋଟିଏ ସ୍ଥାନରେ 5 ବର୍ଷରୁ ଅଧିକ ସମୟ ରହିପାରିବା କଥା ନୁହଁ ତାକୁ ସେ କୌଣସି ଉପାୟରେ ସେଇ ନିୟମକୁ ଫାଙ୍କି ମାରି ଦୀର୍ଘ ବର୍ଷ ଧରି ରହି ଆସୁଥିଲେ ତେଣୁ ତାଙ୍କ ନାଁରେ ବ୍ୟାପକ ଅଭିଯୋଗ ରହିଥିଲା ଯେ ବ୍ୟାପକ ଅର୍ଥ ସେ ସରକାରୀ ଅର୍ଥକୁ ସେ ଚଳୁ କରିଛନ୍ତି ତେଣୁ ଆଜି ଭିଜିଲାନ୍ସ ବିଭିନ୍ନ ସୂତ୍ରରୁ ଖବର ପାଇ ଆଜି ଭିଜିଲାନ୍ସ ଚଢ଼ଉ କରିଛି ନିଶ୍ଚିତ ଭାବେ ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ଜନସ୍ୱାସ୍ଥ୍ୟ ବିଭାଗର ସହକାରୀ ଯନ୍ତ୍ରୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ସେହି ରେଡ୍ କରିଛି ସୁନ୍ଦରଗଡ଼ ଏଡିବି କଲୋନୀ ସ୍ଥିତ ବାସଭବନରେ ରେଡ୍ କରିଛି ଏନେଇ ସୂଚନା ଦେଇଛନ୍ତି ଭିଜିଲାନ୍ସ ଡିଏସ୍ପି ତେବେ ଧନ୍ୟବାଦ ସାଗର ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ